ଝିଅ ପରୀକ୍ଷା ଦେଇ ସାରିଥିଲା। ବାପା ସବୁଦିନ ପରି ମଜୁରୀ କାମ କରିବାକୁ ବାହାରକୁ ଯାଇଥିଲା। ସେତେବେଳେ ଝିଅର ପ୍ଲସ୍ ଟୁ ପରୀକ୍ଷା ଫଳ ବାହାରିଲା। ଝିଅ ପୁରା ଜିଲ୍ଲାରେ ପ୍ରଥମ ସ୍ଥାନରେ ରହିଲା। ଯେମିତି ସନ୍ଧ୍ୟାବେଳେ ବାପା ଘରକୁ ଆସିଲା, ଝିଅ ତାର ପରୀକ୍ଷା ଫଳ ବାପାକୁ ଦେଖାଇଲା। ଝିଅର ପରୀକ୍ଷା ଫଳ ଦେଖି ବାପାର ଖୁସିର ସୀମା ରହିଲା ନାହିଁ। ସେ ତା ଝିଅକୁ କହିଲା, ଝିଅ ଆଜି ତ ଯାହା ମାଗିବୁ ମୁଁ ତତେ ଆଣିଦେବି, କହ ତୋର କ'ଣ ଦରକାର। ଝିଅ କହିଲା, ବାପା ଆଜି ମୁଁ ବଜାରରେ 2000 ଟଙ୍କାର ଗୋଟେ ବହୁତ ସୁନ୍ଦର ସୁଟ୍ ଦେଖିଥିଲି, ସେଇଟା ଦରକାର। ବାପା ତାର ସବୁ ପଇସା ଗଣିବା ପରେ 300 ଟଙ୍କା କମ୍ ପଡ଼ିଲା। ତଥାପି ଯେମିତି ସେମିତି କରି ସେ ଝିଅକୁ ନ ଜଣାଇ ସେ ସୁଟ୍ଟି ଆଣିଦେଲା। ଆଜି ବାପା ଆଉ ଝିଅ ବହୁତ ଖୁସି ଥିଲେ, କିନ୍ତୁ ତାର ପତ୍ନୀ ଖୁସି ନଥିଲା। ତାର ପତ୍ନୀ ପଚାରିଲା, ତୁମେ ଏତେ ଗୁଡ଼ାଏ ପଇସା କେଉଁଠୁ ଆଣିଲ? ତ ମଜୁରିଆଟି କହିଲା, ଆଗରୁ କିଛି ଟଙ୍କା ସଞ୍ଚୟ କରି ରଖିଥିଲି, କିଛି ପଇସା କମ୍ ପଡ଼ୁଥିଲା, ସେଥିପାଇଁ ମୋର କିଛି ରକ୍ତ ବିକ୍ରି କରିଦେଲି। କିଛି ଦିନ ପରେ ଝିଅର ମେଡ଼ିକାଲ କଲେଜରେ ନାଁ ଲେଖାବାର ଥିଲା, କିନ୍ତୁ ସେଥିପାଇଁ 2 ଲକ୍ଷ ଟଙ୍କାର ଆବଶ୍ୟକତା ଥିଲା। ସେଥିପାଇଁ ବାପା ବହୁତ ଚିନ୍ତାରେ ଥିଲା, କିଛି ବୁଝିପାରୁନଥିଲା ଏତେ ଗୁଡ଼ାଏ ପଇସା କେଉଁଠୁ ଆଣିବ। ଶେଷରେ ମଜୁରିଆଟି କେମିତି ବି କରି 2 ଲକ୍ଷ ଟଙ୍କାର ଯୋଗାଡ଼ କରିଦେଲା। ତାର ପତ୍ନୀ ପୁଣି ପଚାରିଲା, ତୁମେ ଏତେ ଗୁଡ଼ାଏ ପଇସା କେଉଁଠୁ ଆଣିଲ, କେଉଁଠୁ ଚୋରି କରିଛ? ମଜୁରିଆଟି କହିଲା, ଯେଉଁ ଲୋକଟିକୁ ସେ ରକ୍ତ ଦେଇଥିଲା ତାର 2ଟି ଯାକ କିଡ଼ନୀ ଖରାପ ହୋଇଯାଇଥିଲା, ସେଥିପାଇଁ ସେ ତାର 1ଟି କିଡ଼ନୀ ବିକ୍ରି କରିଦେଲା। ଦିନ ପରେ ଦିନ ବିତିବାରେ ଲାଗିଲା। ଝିଅର ଶେଷ ବର୍ଷ ଥିଲା ମେଡ଼ିକାଲ କଲେଜରେ। ଆଜି ସମସ୍ତେ ଖୁସି ଥିଲେ, କାହିଁକି ନା ତାର ଝିଅ ଡାକ୍ତର ହୋଇ ଘରକୁ ଫେରିବ। କିନ୍ତୁ ଝିଅ ବଦଳରେ ଝିଅର ମୃତଦେହ ଘରେ ପହଞ୍ଚିଲା। ଝିଅଟି ଆତ୍ମହତ୍ୟା କରିଦେଇଥିଲା, କାହିଁକି ନା ତାର ପ୍ରେମିକ ଯାହାକୁ ସେ ଭଲ ପାଉଥିଲା ସେ ତାକୁ ଧକ୍କା ଦେଇଥିଲା। ଏହା ଜାଣିବା ପରେ ବାପାର ସେଇଠି ହିଁ ଜୀବନ ଚାଲିଗଲା। ଆପଣଙ୍କ ନଜରରେ ପ୍ରକୃତରେ ଧକ୍କା କାହାକୁ ମିଳିଲା, ଝିଅକୁ ନା ତାର ବାପାକୁ? ବନ୍ଧୁଗଣ, ଭଲ ପାଇବା କୌଣସି ଖରାପ କଥା ନୁହେଁ, କିନ୍ତୁ ଏ ପ୍ରେମ କରିବା ଭିତରେ ନିଜର ପ୍ରଥମ ଭଲ ପାଇବା, ଯାହାକି ନିଜ ବାପା ମାଆଙ୍କ ଭଲ ପାଇବାକୁ, କେବେ ଭୁଲନ୍ତୁ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ।